द्वंद्वरे फल मार्केट व्यवसायी दोकानी को बीएमसी रो नोटिस तागित। सेपटे उठा दोकानी को प्रति बीएमसी रो चोरा पिरती अभियोग। 2015 मसीहा रे राज्य सरकार उद्घाटन करथिले एही फल बाजार, किंतु 2015 रो 2022 जुलाई 1 तारिख रे दोकानी मानु को दिया जायतला एही फल बाजार। डरैलाणी बीएमसी रो नोटिस, गोटेपटे राजमहल रु एजी छक पर्यंत बढ़ुचे उठा दोकानी को दोकान। तार नियंत्रणार प्रति बदल रे यूनिट 2 राजधानी फल मार्केट व्यवसायी को नोटिस करिछि बीएमसी। चलित मास 12 तारीख सुधा दोकान न खोलिले व्यवसायी ठारु दोकान नै जिबा सहित देइथिबा अर्थराशि को बाजेप्त करबा को चेतावनी देछि। तेबे बीएमसी रो एभली निष्पत्ति को विरोध करिछि व्यवसायी संघ। व्यवसायी संघर कहिबा अनुसार प्रस्तुत होइतिबा मॉल रे सठिक भाबे पवन चलाचल हेउ नाही, किंबा बीएमसी तरफ रु कोनोसी सेंट्रल एसी रो व्यवस्था मध्ये करा जाय नाही, जहा फळरे दैनिक नष्ट हेउछि 4000 रु 6000 टंका रा फळ। अनेपटे रास्ता कडरे बढ़ुचि उठा दोकानी को प्रादुर्भाव, जहा फळरे मार्केट रे व्यवसाय बेस निराशजनक हेउछि। से मास की उद्घाटन करथले फळ मार्केट करिया पाई यदि करथले 2015 रु आज हेला 2022 रे एबे हमकु लाइन देले, लाइन देकी सिगुणीचा दिन कहले तम मार्केट एटा खोल फल मार्केट। आम खोलिया भितर आमर एटे किछि व्यापार पत्र टोटल हो नै बुझले कि डेली माने दोकान रु माने फल सब पोचरा होउछि फोपाड़ु डस्टबिन रे लोक सबाड़े रास्ता घाट भी सबुआड़े लोक बिकुछंती फल फल आउ एठी कई लोक आसुछंती आम दोकान को आसिया पई बाट भी नै जेतिक दोकान खोलाय जेबी ସେମାନେ ଠିକ୍ରେ ବେପାର କରିପାରୁନାହାନ୍ତି, କାରଣ କାହାର କାହାର ଶହେ ଟଙ୍କା ବିକ୍ରି ହେଉଛି, କାହାର ବହି ନିଭାଉନି ଏମିତି। ଆପଣ ତ ଦେଖନ୍ତୁ ସବୁ ଦୋକାନରେ ପଚା ଡେଲି 2 କିଲୋ 3 କିଲୋ ପଚା ବାହାରୁଛି, ସାଇଡ଼୍ରେ ଥୁଆ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ଏମିତି ଅସୁବିଧା କ'ଣ? ଆମେ ବିଏମ୍ସି କହୁଛୁ ଯଦି ଆମେ କରିବୁ କରିବୁ ଠିକ୍ ଅଛି, ଆମେ ମନା କରୁନୁ, କିନ୍ତୁ ରୋଡ଼ରୁ ଫୁଟପାଥରୁ ଫଳ ଦୋକାନ କ୍ଲିୟର ହେବାର ଅଛି। ଯଦି କ୍ଲିୟର ହେବ ତାହେଲେ ଇଏ ଠିକ୍ ଚାଲିବ, ଯଦି କ୍ଲିୟର ନ କରିପାରିବେ ଆମେ କ'ଣ କରିବୁ? ବାଧ୍ୟ କେତେ ଦିନ କରିବୁ, ବାଧ୍ୟ ହେଇକି ବନ୍ଦ କରିବୁ, ନହେଲେ ଆମକୁ ଅଲଗା ଦୋକାନ ପାଇଁ ପରିଶ୍ରମ ଦେବେ। ଅନ୍ୟପଟେ ଗତକାଲି ସ୍ଥାୟୀ ଫଳ ଦୋକାନୀମାନଙ୍କୁ ନୋଟିସ୍ କରିଛି ବିଏମ୍ସି। ଚିନ୍ତାରେ ସ୍ଥାୟୀ ଫଳ ବ୍ୟବସାୟୀ, କାରଣ ସେମାନେ ଏଠି 4 ଲକ୍ଷ ଟଙ୍କା ଦେଇ ତା ସହିତ ଭଡ଼ା ମଧ୍ୟ ଦେଇ ଦୋକାନ କରୁଛନ୍ତି। 2015 ଏହି ଫଳ ମାର୍କେଟକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। 2022 ଜୁଲାଇ 1 ଖୋଲାଗଲାଣି ଫଳ ବଜାର। ଦୋକାନ ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସିକ୍ୟୁରିଟି ମନି ଦେବା ସହିତ ପ୍ରତି ମାସରେ 2520 ଟଙ୍କା ଭଡ଼ା ଦେବାକୁ ପଡ଼ୁଛି। ଏହି ମଲ୍ରେ 3 ଫ୍ଲୋର୍ରେ 26 ଲେଖାଏଁ ଦୋକାନ ସହିତ ରହିଛି ମୋଟ 78 ଦୋକାନ, ହେଲେ ଏବେ ଖୋଲୁଛି ମାତ୍ର 20 ଫଳ ଦୋକାନ। ତେବେ କାହିଁକି ଫଳ ମାର୍କେଟରେ ଦୋକାନ ଖୋଲିବାକୁ ବ୍ୟବସାୟୀ ଅମଙ୍କ ହେଉଛନ୍ତି, ତାହାର ତର୍ଜମା କରିବା ବଦଳରେ ବିଏମ୍ସିର ନୋଟିସ୍ ଛାଟକୁ ବିରୋଧ କରୁଛନ୍ତି ବ୍ୟବସାୟୀ। ଆମେ ତ ସବୁ ଫୁଟପାଥରେ ବିକୁଥିଲୁ, ଆମ ପାଖେ ଏତେ ପଇସା ବି ନାହିଁ ଆଜ୍ଞା। 4 ଲକ୍ଷ ଟଙ୍କା ଆମେ ଧାର ଉଧାର କରି ବିଏମ୍ସି ଦେଲୁ, ଏତେ ଦିନ ପଡ଼ିକି ରହିଲୁ। ବର୍ତ୍ତମାନ ବିଏମ୍ସି ଆଜି ନୋଟିସ୍ ପଠେଇଛି 12 ତାରିଖରେ ସମ୍ପୂର୍ଣ୍ଣ ଦୋକାନ ନ ଖୋଲେ କ୍ୟାନସଲ୍ କରିଦେବେ, ଆମ ପଇସା ବି ବାଜ୍ୟାପ୍ତ ହୋଇଯିବ। ଆମକୁ ଆଉ ଟିକିଏ ଟାଇମ୍ ଦିଅନ୍ତୁ, ଆମକୁ ବିଏମ୍ସି ଆମ ମାର୍କେଟ୍ କେମିତି ଚାଲିବ ସେପଟେ ବହୁତ ଫୁଟପାଥରେ ଆପଣ ଗାଡ଼ି ଉପରେ ବସିକି ଲୋକ ନେଇକି ଯାଉଛନ୍ତି, ମଲ୍ ଭିତରକୁ କାଇଁ ଫଳ ଦୋକାନ କିଏ ଆସୁନାହାନ୍ତି, ତେଣୁ ଆମକୁ ବିଏମ୍ସିରେ ବି ସହଯୋଗ ଦରକାର ମାର୍କେଟ୍ ଚାଲିବା ପାଇଁ। ଗୋଟିଏ ପଟେ ବ୍ୟବସାୟୀଙ୍କର ହଜାର ହଜାର ଟଙ୍କାର ଫଳ ଦୈନିକ ପଚି ନଷ୍ଟ ହେଉଥିବା ବେଳେ ଅନ୍ୟପଟେ ରାସ୍ତାକଡ଼ରେ ଫଳ ଦୋକାନୀଙ୍କର ହେଉଛି ପକେଟ୍ ଗରମ। ରାସ୍ତାକଡ଼ରେ ଫଳ ଦୋକାନ ଖୋଲିଥିବାରୁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଦିନକୁ ଦିନ ବେଶ୍ ସଙ୍ଗୀନ ହେବାରେ ଲାଗିଛି। ତେବେ ସବୁ ସମସ୍ୟାର ସମାଧାନ ବଦଳରେ ବିଏମ୍ସି ନୋଟିସ୍ ଛାଟ ଆଗାମୀ ଦିନରେ କେତେ କାର୍ଯ୍ୟ କରୁଛି ତାହା ଉପରେ ସମସ୍ତଙ୍କ ନଜର। ତେବେ ଦେଖିବାକୁ ବାକି ରହିଲା ସ୍ଥାୟୀ ଦୋକାନୀମାନଙ୍କ ଦୋକାନ ଆଗରୁ ବିଏମ୍ସି ଉଠା ଦୋକାନୀମାନଙ୍କୁ କେବେ ଉଚ୍ଛେଦ କରୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।